ହେଲା ନିର୍ବାଚନୀ ପ୍ରଚାର। ରବିବାର ସନ୍ଧ୍ୟାରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରଚାର ଶେଷ କଲେ ଜେପି ନାଡ୍ଡା। ପଶ୍ଚିମବଙ୍ଗରେ ରବିବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆସାମରେ ଅମିତ ଶାହଙ୍କ ଶେଷ ନିର୍ବାଚନ ପ୍ରଚାର। କେରଳରେ ଯୋଗୀ ଆଦିତ୍ୟନାଥଙ୍କ ଘମାସାନ ପ୍ରଚାର। ଏପ୍ରିଲ 6ରେ ଆସାମ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। କେରଳ ତାମିଲନାଡୁ ପୁଡୁଚେରୀରେ ମଧ୍ୟ ଏପ୍ରିଲ 6ରେ ଏକକ ପର୍ଯ୍ୟାୟରେ ମତଦାନ। ତାମିଲନାଡୁ ଆସାମ କେରଳ ଏବଂ ବେଙ୍ଗଲର ତୃତୀୟ ପର୍ଯ୍ୟାୟର ନିର୍ବାଚନ ପ୍ରଚାର ଅଭିଯାନ ରବିବାର ଦିନ ଶେଷ ହୋଇଛି। ତାମିଲନାଡୁରେ ରବିବାର ସନ୍ଧ୍ୟା 7ଟାରେ ପ୍ରଚାର ଶେଷ ହେବା ସହିତ ଏପ୍ରିଲ 6ରେ ଏଠାରେ ମତଦାନ ହେବ। ତେବେ ଏଥରର ନିର୍ବାଚନରେ ଏଆଇଏଡିଏମ୍କେର ହ୍ୟାଟ୍ରିକ୍ ବିଜୟ ହେବ ନା ଏକ ଦଶନ୍ଧି ପରେ ବିରୋଧୀ ଡିଏମ୍କେ ପ୍ରତ୍ୟାବର୍ତ୍ତନ କରିବ ତାହା ଫଳାଫଳରୁ ଜଣାପଡ଼ିବ। ସେହିପରି ପଶ୍ଚିମବଙ୍ଗରେ ରବିବାର ସନ୍ଧ୍ୟା 5ଟାରେ ପ୍ରଚାର ଅଭିଯାନ ଶେଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଙ୍ଗଲ ଓ ଆସାମରେ ଏପ୍ରିଲ 6ରେ ତୃତୀୟ ପର୍ଯ୍ୟାୟର ମତଦାନ ହେବାକୁ ଯାଉଛି। ଗତ କିଛିଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନାଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ହେଭି ୱେଟ୍ ନେତାମାନେ ସ୍ୱୟଂଶାସିତ ଅଞ୍ଚଳ ପୁଡୁଚେରୀ ସମେତ 4ଟି ରାଜ୍ୟରେ ନିର୍ବାଚନ ପ୍ରଚାର ଜାରି ରଖିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରର ଶେଷ 36 ଘଣ୍ଟାରେ 4ଟି ରାଜ୍ୟରେ 7ଟି ନିର୍ବାଚନ ରାଲି କରି ମାରାଥନ ପ୍ରଚାର କରିଛନ୍ତି। କେରଳ ପୁଡୁଚେରୀରେ ମଧ୍ୟ ପ୍ରଚାରର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ ବିଶାଳ ନିର୍ବାଚନୀ ସଭାରେ ସମ୍ବୋଧନ କରିଥିଲେ ଓ ଜେପି ନାଡ୍ଡା ନିର୍ବାଚନର ଶେଷ ଦିନରେ ରୋଡ୍ ଶୋ କରି ସମ୍ବୋଧନ କରିଛନ୍ତି। ତାମିଲନାଡୁ, ଆସାମ, କେରଳ ଏବଂ ପଶ୍ଚିମବଙ୍ଗର ବିଧାନସଭାଗୁଡ଼ିକର ସମୟସୀମା ମେ ଏବଂ ଜୁନ୍ ମାସରେ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ପୁଡୁଚେରୀରେ ରାଷ୍ଟ୍ରପତିଙ୍କ ନିୟମ ଲାଗୁ କରାଯାଇଛି। ଆସାମରେ 126 ଜଣ ବିଧାନସଭା ସଦସ୍ୟ, ପଶ୍ଚିମବଙ୍ଗରେ 294, ତାମିଲନାଡୁରେ 234, କେରଳରେ 140 ଏବଂ ପୁଡୁଚେରୀରେ 33ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।